Hey guys, welcome back to Vlog Master Surya. ତ ଏଠି ସୁଶାନ୍ତ ଭାଇ ଆଉ ମୁଁ ଦୁଇ ଜଣ କୁଆଡ଼େ ଯାଉଛେ? ଆମେ ଯାଉଛେ ପାହାଡ଼ ପାଖକୁ ଯିବା। ଟିକେ ପାହାଡ଼ ଚଢ଼ିବା ବୋଲି ଆଜି ଭାବୁଛେ, କିନ୍ତୁ କ'ଣ ହବ କି ସେ କଥା ଆମେ ଜାଣେନି। କିଏ ଜାଣନ୍ତି ରାସ୍ତାଟା କେଉଁଠି? କିଏ ଜାଣନ୍ତି? ତ ଜାଣେନି ରାସ୍ତା ଫାସ୍ତା କିଛି ଜାଣେନି ମୁଁ। ଆକ୍ଚୁଆଲି ଇଏ ଜାଣନ୍ତି ପାହାଡ଼ ତଳେ କେମିତି ଯିବା ଆମେ, ସେ ଜାଣନ୍ତି, କିନ୍ତୁ ପାହାଡ଼କୁ ଯିବା ପାଇଁ ଉପରକୁ ରାସ୍ତା ଜାଣିନୁ। ସେ ଜାଣନ୍ତିନି। ତ let's ଯାଇକି ଦେଖିବା ଏଠି କ'ଣ ହେଉଛି, କେମିତି ଉଠିବା। ଆଉ ଏବେ ବର୍ତ୍ତମାନ ଭାଇ ଆମେ ବର୍ତ୍ତମାନ ଏ ଜାଗାଟା ନାଁ କ'ଣ? ହାଁ? ବିଲଚିପଡ଼ା। ବିଲଚିପଡ଼ାରେ ବର୍ତ୍ତମାନ ଆମେ ବର୍ତ୍ତମାନ ଚାଲିଛେ। କେତେ ଦୂରରୁ ଲାଗିବ? ବେଶୀ ଦୂର ନୁହଁ, ଏଇ ପାଖରେ ଦିଶୁଛି। ଦେଖା ହଉଛି ଭାଇ, ଦେଖ, ପଛରେ ପୁରା ପାହାଡ଼ଟା ଦେଖା ହଉଛି। କିନ୍ତୁ ଭାଇ, ମୁଁ ତ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଇଏ ଆଗରୁ ଯାଇଛନ୍ତି, ତଳକୁ ଯାଇଛନ୍ତି। ତ ଚାଲ, let's ଦେଖିବା କ'ଣ ହଉଛି ଆଗକୁ। ଭିଡ଼ିଓକୁ ଏଣ୍ଡ ଯା ଦେଖ, ବହୁତ ମଜା ଆସିବ। ତ ଚାଲନ୍ତୁ, ନେକ୍ସଟ ଯିବା, କେମିତି କ'ଣ ଯିବା ଦେଖିବା ଏଇଟା। ଭାଇ ଦେଖ, ଆମେ ରାସ୍ତାରେ ଆସିଲା ବେଳେ ମାନେ ଯେଉଁ ପାହାଡ଼ରୁ ଝରଣାଟା ଆସିନାହିଁ ନା, ସେ ନାଳରେ କି ମାନେ କେଇ ଜଣ ଜାଲ ବସେଇଛନ୍ତି ମାଛ ପାଇଁ। କି ମାଛ ତ ଆମେ ଜାଣିନେ, କିନ୍ତୁ ସେମାନେ ଯାହା ବି ହଉ ଧରୁଛନ୍ତି। ତ ଚାଲ, ଆମେ ଆଗକୁ ବଢ଼ିବା। ସେମାନଙ୍କ ସାଥିରେ ଆମର କିଛି ନାହିଁ। ଆମେ ବର୍ତ୍ତମାନ ଆମର ଗୋଟେ ହିଁ ମାତ୍ର ମାନେ ଆମର ଗୋଟେ ହେଉଛି ଟାର୍ଗେଟ୍, ଆମେ ପାହାଡ଼ ପାଖକୁ ଯିବା, ତାପରେ ପାହାଡ଼ ଉପରକୁ ଚଢ଼ିବା। ଆରେ, ଏମିତି ଯିବା ନା, ପାରି ହେଇକି ଯିବା ନା, ଘୁରିକି କିଏ ଯିବ ରେ? ରାସ୍ତା ପୁରା ଜାମ୍ ଅଛି ଯେମିତି ନା, ପୁରା କାର ଫାର ଯାଉଛି ଆସୁଛି, ଯାଉଛି ଆସୁଛି, ପୁରା ଜାମ୍ ଅଛି ରାସ୍ତା। ପାରି ଯିବା, ପାରି ଯିବା, ପଳେଇ ଆସ। ଆରେ, ପଳେଇ ଆସ ନା। ଆବେ, ତମେ ଚାଲ ନା ଆଗେ। କେମିତି ଭାଇ, ରାସ୍ତା ପୁରା ଭିଡ଼ ଦେଖୁଛ ନା କେମିତି? ତ ଏଥିରେ କ'ଣ ଭାଇ, ଘୁରତେ ଘୁରତେ ନାଇଁ ପେଟ୍ରୋଲ ପମ୍ପ ଧରିଗଲେନି, କିନ୍ତୁ ଭାଇ ରାସ୍ତା ଠିକ ପାଉନି। ମାନେ ସେ ଆସିଥିଲେ, ବହୁତ ଦିନ ଆଗରୁ ଆସିଥିଲେ, ଏବେ ଜାଣି ପାରୁନାହାନ୍ତି। ମାନେ ପେଟ୍ରୋଲ ପମ୍ପ ଆଗରୁ ନାଇଁ ପହଞ୍ଚି ଗଲେନି ଆମେ। ଏ କେ ପଟରେ ହେଇ? ଚାଲ ଚାଲ, ଏଇ ବାଟରେ ଯିବା। ଯେପଟେ ଚାଲୁଛ ଚାଲ। ଚାଲି ଚାଲି ପୁରା ହାଲିଆ ହେଇଗଲେନି। ଖରା ଏପଟେ ଦେଖୁଛ ଭାଇ କେତେ ଜୋର ହଉଛି, ପୁରା ବିରକ୍ତି ଲାଗିଲାନି। ତ ଭାଇ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସ, ସେମାନେ ପୁରା ସବସ୍କ୍ରାଇବ୍ କର ଆଉ ବେଲ୍ ନୋଟିଫିକେସନ୍ ଅଲ୍ରେ କରିଦିଅ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ସେଇଟା ଭାଇ, ଭିଡ଼ିଓଟି ଯଦି ଭଲ ନ ଲାଗିବ ନା, କମେଣ୍ଟରେ ଭାଇ ଆପଣମାନେ କିଛି ବି କରିପାରିବେ। ତ କେତେ ମେହନତର ଖରାର ସୁଶାନ୍ତ ଭାଇକି ଦେଖ, ତାର ମାନେ ଝାଳ ବୋଇଲାନି। ଦେଖିପାରୁଛ? ମେକଅପ୍ କରିକି ଆସିଥିଲା ସେ, ଝାଳ ବୋଇଲାନି, ମେକଅପ୍ ନାହିଁ, ସବୁ ଧୋଇଗଲାନି। ତ ଚାଲ ଦେଖିବା କ'ଣ ହେଉଛି। ଭାଇ, କେତେ ବଣ ଫଣ ଚିରିକି, କମ୍ପାନୀ କମ୍ପାନୀ ଦେଖୁଛ ନା, ପଛରେ ଦେଖାଯାଉଥିବ, କେତେ ବଣ ଫଣ ଚିରିକି ଦେଖ, ବଣ ରାସ୍ତାରେ ଯାଉଛେ ଆମେ। ଫାଇନାଲି ଆଉ କିଛି ଦୂର ରହିଲା, ତାପରେ ଦେଖା ହବ ପୁଣି। ପୁରା ହାଲିଆ ହେଇସାରିଲେନି, ପାଣି ବୋଟଲ ବି ଆମେ ଆଣିଲେନି, ସେମିତି ପଳେଇ ଆଇଲେ। ୟାଙ୍କର ଯୋଗୁରୁ ସବୁ ହେଇଛି ହେଲା, ସବୁ ୟାଙ୍କର ଯୋଗୁରୁ। ପାଣି ବୋଟଲ ବି ଆଣିଲେନି। କିସ କରିବା ଆଉ? କିସ କରିବା? ଜଲ୍ଦି ପଳେଇ ଆସିବା ଆଉ। ହଉ ଚାଲ, ଯାହା ହଉଛି ହଉଛି, ଦେଖିବା। ନଈ ପାଣି ଅଛି, ପିଇବା। ତାପରେ ପାହାଡ଼ରୁ ପାଣି ଝରୁଥିବ, ସେଇଆକୁ ପିଇଦବା ନା। ହଁ, ତ ଭାଇ, ଫାଇନାଲି କେତେ କଷ୍ଟ ପରେ ସୁଶାନ୍ତ ଭାଇ ଆଉ ମୁଁ ଆସିକି, ଏଇଟା କି ଗଛ ରେ? ନିମୁ ଗଛ ଅଛି, ଆଉ କି ଗଛ ଭାଇ ମୁଁ ଜାଣିନି, କିନ୍ତୁ ଯେକୌଣସି ଗୋଟେ ଗଛ ହଉ, ତ ତଳେ ଆସିକି ଠିଆ ହେଇଛେ। ଆଉ ଉପରକୁ କିନ୍ତୁ ଯିବା ପାଇଁ ଭାଇ ରାସ୍ତା ପାଉନି ମୁଁ। ରାସ୍ତା ଟିକେ ବସି ଯିବା, ତାପରେ ଭାଇ ଯୁଆଡ଼କୁ ବି ଯିବା। ପୁରା ହାଲ ଟାଇଟ୍ ହେଇସାରିଲାନି, ପାଣିରେ ଶୋଷ ବି ଲାଗୁଛି, ପାଣି ନାହିଁ। ଏଇଟା ପୁରା ବଣ, ଏଇଟା ପାହାଡ଼ ବି ଭାଇ, ଏଇଠି ଯାଇ ବି ହଉନାହିଁ, କିଛି କରିବାର ନାହିଁ। ସୁଶାନ୍ତ ଭାଇ ସେଠି ତଳେ ଅଛନ୍ତି, ମୁଁ ଟିକେ ଅଳ୍ପ ଦୂରକୁ ଆସିଥିଲି ମାତ୍ର। ଆଉ କିଛି କରିବାର ନାହିଁ, ରିଟର୍ନ ଯିବା। ଆସିଥିଲି ଭାଇ ତା ଉପରକୁ ଯିବି, କିନ୍ତୁ ଯାଇପାରିଲିନି। ତ କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ନେକ୍ସଟ ଟାଇମ୍ ପୁରା ଡିଟେଲ୍ସ ନେଇକି ତାପରକୁ କେମିତି ଯିବା ରାସ୍ତା, କେମିତି କ'ଣ, ତାଙ୍କ ବୁଦ୍ଧିରେ ପଡ଼ିକି ମୁଁ ଆଉ ଆସିବିନି। ମୁଁ ମାନେ ମୋ ମାଇଣ୍ଡ, ମାଷ୍ଟର ମାଇଣ୍ଡ ଖଟେଇକି ମୁଁ ଆସିବି। ତ ରହୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରିବେ ଆଉ ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, କାହିଁକିନା ଆମର ଯେକୌଣସି ଲଙ୍ଗ୍ ଭିଡ଼ିଓ ହଉ କି ସର୍ଟ ଭିଡ଼ିଓ ହଉ, ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଚାଲନ୍ତୁ, ବାଏ।